କାର୍ତ୍ତିକ ପୂର୍ଣ୍ଣିମା ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଦିନ। ଏହି ଦିନ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ। ଚାଲନ୍ତୁ ଜାଣିବା। କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସ ହିନ୍ଦୁ ଧର୍ମରେ ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହା ଶୁଭ ବୋଲି ବିବେଚନା କରାଯାଏ। ଏହି ଧର୍ମର ମାସରେ ଅନେକ ଗୁରୁତ୍ୱପୂର୍ଣ୍ଣ ଉପବାସ ଏବଂ ପର୍ବ ଅନୁଷ୍ଠିତ ହୁଏ ଏବଂ କାର୍ତ୍ତିକରେ ମଧ୍ୟ ଯୋଗ ନିଦ୍ରାର 4 ମାସ ପରେ ଭଗବାନ ବିଷ୍ଣୁ ଜାଗ୍ରତ ହୁଅନ୍ତି ଏବଂ ଶୁଭ କାର୍ଯ୍ୟ ଆରମ୍ଭ ହୁଏ। କାର୍ତ୍ତିକ ମାସର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ଅତ୍ୟନ୍ତ ପବିତ୍ର ଏବଂ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ଦେବ ଦୀପାବଳି ଏବଂ ଗୁରୁ ନାନକ ଜୟନ୍ତୀ ପାଳନ କରାଯାଏ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମା 15 ନଭେମ୍ବର 2024ରେ ଅଛି। କାର୍ତ୍ତିକ ପୂର୍ଣ୍ଣିମା ଶୁଭ ଦିନରେ ଲୋକମାନେ ପବିତ୍ର ନଦୀରେ ଗାଧୋଇଥାନ୍ତି, ନିଜ ସାମର୍ଥ୍ୟ ଅନୁଯାୟୀ ଦାନ କରନ୍ତି, ପୂଜା ଭଳି ରୀତିନୀତି କରନ୍ତି ଏବଂ ଦୀପ ଦାନ କରନ୍ତି। କିନ୍ତୁ ଶାସ୍ତ୍ରରେ କିଛି କାର୍ଯ୍ୟ ଉଲ୍ଲେଖ କରାଯାଇଛି ଯାହା ଏହି ଶୁଭ ଦିନରେ କରାଯିବା ଉଚିତ ନୁହେଁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଜିନିଷଗୁଡ଼ିକ କରିବା ଉଚିତ ନୁହେଁ। ଜାଣିବା। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି କେହି ଆପଣଙ୍କ ଦ୍ୱାରକୁ ଆସନ୍ତି, ତେବେ ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ଏଥିସହ ଏହି ଦିନ ଗରିବ, ଅସହାୟ, ନିରାଶ୍ରୟ ଏବଂ ବୃଦ୍ଧଙ୍କୁ କଠୋର ଶବ୍ଦ କୁହନ୍ତୁ ନାହିଁ। କାର୍ତ୍ତିକ ପୂର୍ଣ୍ଣିମା ଦିନ କାହାକୁ ଅପମାନ କରିବା ଦ୍ୱାରା ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ଭଗବାନ ଏବଂ ଦେବୀମାନେ କ୍ରୋଧିତ ହୁଅନ୍ତି ଏବଂ ଦୋଷ ଅନୁଭବ ହୁଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ଖାଇବା ଉଚିତ ଏବଂ ବ୍ରହ୍ମଚର୍ଯ୍ୟରେ ମଧ୍ୟ ପାଳନ କରିବା ଉଚିତ। କାର୍ତ୍ତିକ ପୂର୍ଣ୍ଣିମା ଦାନ ପାଇଁ ବହୁତ ଭଲ ଦିନ, କିନ୍ତୁ ଏହି ଦିନ ରୂପା, ବାସନ କିମ୍ବା କ୍ଷୀର ପରି ଜିନିଷ ଦାନ କରନ୍ତୁ ନାହିଁ। ଏହା ଚନ୍ଦ୍ରଦୋଷ ଏବଂ ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଏହା ମଧ୍ୟ ମନେ ରଖନ୍ତୁ ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଘରେ କୌଣସି କୋଠରୀ ଅନ୍ଧାରରେ ରହିବା ଉଚିତ ନୁହେଁ। ଏହା କରି ମାତା ଲକ୍ଷ୍ମୀ ନିଜେ କବାଟ ପାଖରୁ ଫେରି ଆସନ୍ତି। ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।